ମୋ ପୁଅରେ, ମୁଁ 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 ଆଉ ନିଶ୍ୱାସ ନେଇପାରୁନି। ମୋତେ ଲାଗୁଛି ମୁଁ ଆଉ ବଞ୍ଚିବିନି। ମୁଁ କ'ଣ କରିବି ବାପା? ତୁମେ ତ ସବୁ ଔଷଧ ସମୟରେ ଖାଉଛ, ତଥାପି ପୁଣି ଏମିତି କାହିଁକି ହଉଛି? ପ୍ରଥମେ କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ଭୟ କଲେ ନିଶ୍ୱାସ ନେବା କଷ୍ଟ ଆହୁରି ବଢ଼ିଯାଏ। ଥମାସ ବାବୁ, ମୋ ଆଡ଼କୁ ଚାହାନ୍ତୁ। ଆପଣ ସମ୍ପୂର୍ଣ୍ଣ ସୁରକ୍ଷିତ। ଏହି ସ୍ଥିତିରେ ବସିଲେ ଫୁସ୍ଫୁସ୍ ଭଲ ଭାବରେ କାମ କରେ। ଯେତେବେଳେ ବି ନିଶ୍ୱାସ ନେବାରେ କଷ୍ଟ ହୁଏ, ନିଜ ପାଇଁ ଏକ ଆରାମଦାୟକ ସ୍ଥିତି ବାଛିବା ଉଚିତ। ଏହାଦ୍ୱାରା କମ୍ ପରିଶ୍ରମରେ ଅଧିକ ବାୟୁ ଶରୀରକୁ ଯାଏ। ସମସ୍ତଙ୍କ ପାଇଁ ଗୋଟିଏ ନିୟମ ଚଳେନି, ତେଣୁ ଅଲଗା ଅଲଗା ସ୍ଥିତି ଚେଷ୍ଟା କରି ଦେଖନ୍ତୁ କେଉଁ ଗୋଟାକ ଆପଣଙ୍କ ପାଇଁ ଭଲ। ଅଧିକାଂଶ ଲୋକଙ୍କ ପାଇଁ ଏମିତି ଆଗକୁ ଝୁଙ୍କି, ଆଣ୍ଠୁ ଉପରେ କହୁଣୀ ରଖି ଏବଂ ମୁଣ୍ଡକୁ ସାମାନ୍ୟ ଉପରକୁ ରଖି ବସିବା ସବୁଠାରୁ ଭଲ। ଯଦି ଆପଣ ବାହାରେ ଅଛନ୍ତି, ତେବେ କୌଣସି ଜାଗାରେ ଆଉଜି ପଡ଼ନ୍ତୁ କିମ୍ବା କାନ୍ଥକୁ ଆଶ୍ରୟ କରନ୍ତୁ। ଥମାସ ବାବୁ, ଭିତରକୁ ପ୍ରଶ୍ୱାସ ଟାଣିବାକୁ ଜୋର କରନ୍ତୁନି। ଧୀରେ ଧୀରେ ନିଶ୍ୱାସ ବାହାରକୁ ଛାଡ଼ନ୍ତୁ, ଯେମିତି ଆପଣ ଗରମ ଚା ଫୁଙ୍କୁଛନ୍ତି। ଥମାସ ବାବୁ, ମୁଁ ଯେମିତି କରୁଛି ଠିକ୍ ସେମିତି କରନ୍ତୁ। ଆରାମରେ ବସନ୍ତୁ, କାନ୍ଧକୁ ଢିଲା ଛାଡ଼ନ୍ତୁ, ନାକ ଦେଇ ଭିତରକୁ ପ୍ରଶ୍ୱାସ ନିଅନ୍ତୁ 2 ସେକେଣ୍ଡ। ଓଠକୁ ଗୋଲ କରନ୍ତୁ, ଯେମିତି ମହମବତୀ ଲିଭାଉଛନ୍ତି। ଧୀରେ ଧୀରେ ବାହାରକୁ ନିଶ୍ୱାସ ଛାଡ଼ନ୍ତୁ 4 ସେକେଣ୍ଡ। ଏବେ ଗଣିବା। ଭିତରକୁ 1, 2, ବାହାରକୁ 1, 2, 3, 4। ବଢ଼ିଆ। ଆଉ ଥରେ ବାହାରକୁ ଅଧିକ ସମୟ ନିଶ୍ୱାସ ଛାଡ଼ନ୍ତୁ। ଫୁସ୍ଫୁସ୍ ଖାଲି ହେଲେ ହିଁ ସତେଜ ପବନ ଭିତରକୁ ଯାଇପାରିବ। ତାଙ୍କ ନିଶ୍ୱାସର ଗତି କମିଗଲାଣି। ହଁ, ମନରୁ ଭୟ ଗଲେ ନିଶ୍ୱାସ ଆପେ ଆପେ ସରଳ ହୋଇଯାଏ। ମୁହଁରେ ଲାଗୁଥିବା ଥଣ୍ଡା ପବନ ମସ୍ତିଷ୍କକୁ ସଂକେତ ଦିଏ ଯେ ମୁଁ ପ୍ରଶ୍ୱାସ ନେଇପାରୁଛି। ଫ୍ୟାନ୍, ଥଣ୍ଡା ଓଦା କପଡ଼ା କିମ୍ବା ଝରକା ଖୋଲିଦେବା, ଏସବୁ ଏଥିରେ ବହୁତ ସାହାଯ୍ୟ କରେ। ଯେତେବେଳେ ବି ଏମିତି ହୁଏ, ମୋତେ ଲାଗେ ସେ ମୋ ଆଖି ସାମ୍ନାରେ ଆମକୁ ଛାଡ଼ି ଚାଲିଯିବେ। ପ୍ରତିଦିନ ଏମିତି ନିଶ୍ୱାସ କଷ୍ଟ ହେବା ଭୟଙ୍କର, କିନ୍ତୁ ଆତଙ୍କିତ ହେଲେ କଷ୍ଟ ବଢ଼ିଯାଏ। ଆପଣଙ୍କର ଧୈର୍ଯ୍ୟ ହିଁ ତାଙ୍କ ନିଶ୍ୱାସକୁ ବଞ୍ଚେଇ ପାରିବ। ସେ ହଠାତ୍ ପ୍ରବଳ ଡରିଯାଆନ୍ତି, ଭାବନ୍ତି ଏଇଟା ହିଁ ତାଙ୍କର ଶେଷ ସମୟ। ଭୟ ଶ୍ୱାସନଳୀକୁ ଆହୁରି ସଙ୍କୁଚିତ କରେ। ତେଣୁ ଏମିତି ସମୟରେ ଶାନ୍ତ ଭାବରେ କଥା ହୁଅନ୍ତୁ। ତାଙ୍କ ଚାରିପଟେ ଭିଡ଼ କରନ୍ତୁ ନାହିଁ। ଧୀର ସ୍ୱରର ସଙ୍ଗୀତ ବଜାନ୍ତୁ। ଧୀରେ ଧୀରେ ଛୋଟ ଚାମଚରେ ପାଣି ଦିଅନ୍ତୁ। ତାଙ୍କ ମନକୁ ଅନ୍ୟ ଆଡ଼କୁ ନିଅନ୍ତୁ। ତାଙ୍କୁ ଦିନସାରା ବିଛଣାରେ ଶୁଆଇ ରଖିଲେ ସେ ଆହୁରି ଦୁର୍ବଳ ହୋଇଯିବେ ଏବଂ ନିଶ୍ୱାସ କଷ୍ଟ ଆହୁରି ବଢ଼ିବ। ଦିନ ଭିତରେ ଅଳ୍ପ ଅଳ୍ପ କରି ଅନେକ ଥର ହଲଚଲ ହେବା ଦରକାର। ବିଛଣା ପାଖରେ ବସିବା ଓ ଠିଆ ହେବା ମଧ୍ୟ ଯଥେଷ୍ଟ। ମୁଁ ତ ତାଙ୍କୁ ଉଠେଇବାକୁ ଭୟ କରୁଥିଲି। ଭୟ ମଣିଷକୁ ଦୁର୍ବଳ କରେ, ଆଉ ସାମାନ୍ୟ ଚଲାବୁଲା ତାଙ୍କୁ ଶକ୍ତି ଦିଏ। ଖାଇବା ସମୟରେ ସେ ବହୁତ ଶୀଘ୍ର କ୍ଳାନ୍ତ ହୋଇଯାଆନ୍ତି, ତେଣୁ ସବୁବେଳେ କମ୍ ପରିମାଣର ଖାଦ୍ୟ ଦିଅନ୍ତୁ। ନରମ ଖାଦ୍ୟ ଦିଅନ୍ତୁ। ଦିନରେ ବାରମ୍ବାର ଖାଇବାକୁ ଦିଅନ୍ତୁ। ଧୀରେ ଧୀରେ ପାଣି ପିଆନ୍ତୁ। ଘରେ ଯେମିତି କୌଣସି ପ୍ରକାର ଧୂଆଁ ନ ହୁଏ। ମଶା କଏଲ ନୁହଁ, ଧୂପକାଠି ନୁହଁ କିମ୍ବା ବିନା ଭେଣ୍ଟିଲେସନରେ ରୋଷେଇ କରିବେନି। ନିଶ୍ୱାସ କଷ୍ଟ ବେଳେ ଲୋକ ଜମା ହେଲେ ଅଣନିଶ୍ୱାସୀ ଲାଗେ, ତେଣୁ ଭିଡ଼ କରନ୍ତୁ ନାହିଁ, ପାଟିତୁଣ୍ଡ କରନ୍ତୁ ନାହିଁ, ନିଜେ ଆତଙ୍କିତ ହୁଅନ୍ତୁ ନାହିଁ। ସିଷ୍ଟର, ମୋତେ ବହୁତ ଡର ଲାଗୁଛି। ମୋ ସ୍ତ୍ରୀ ଗର୍ଭବତୀ। ଯଦି ହଠାତ୍ ବାପା ଅଚେତ ହେଇଯାଆନ୍ତି, ମୁଁ କ'ଣ କରିବି? ଏହା ହେଉଛି ଆପଣଙ୍କର ଜରୁରୀକାଳୀନ ଉଦ୍ଧାର ଯୋଜନା। ଯେତେବେଳେ ବି ତାଙ୍କ ନିଶ୍ୱାସ କଷ୍ଟ ବଢ଼ିବ, ପ୍ରଥମେ ଏହି 5ଟି ପଦକ୍ଷେପ ନେବେ। ଔଷଧ ନିଶ୍ଚୟ ଜରୁରୀ, ଡାକ୍ତରଙ୍କ ପରାମର୍ଶ ଅନୁସାରେ ତାହା ଦିଅନ୍ତୁ। କିନ୍ତୁ ଔଷଧ ପୂର୍ବରୁ ସଠିକ୍ ସ୍ଥିତି, ନିଶ୍ୱାସ ବାହାରକୁ ଛାଡ଼ିବା, ମନକୁ ଶାନ୍ତ ରଖିବା ଏବଂ ପାଣିର ଛୋଟ ଛୋଟ ଢୋକ, ଏସବୁ ସେହି ମୁହୂର୍ତ୍ତରେ ତାଙ୍କ ଜୀବନ ବଞ୍ଚାଇବ। ମୁଁ ଏକଥା କେବେ ବି ଭୁଲିବିନି ସିଷ୍ଟର, ମୁଁ କଥା ଦଉଛି। ଆପଣଙ୍କ ବାପାଙ୍କ ନିଶ୍ୱାସ ଦୁର୍ବଳ ହୋଇପାରେ, କିନ୍ତୁ ଆପଣଙ୍କର ଏହି ଧୈର୍ଯ୍ୟ ତାଙ୍କୁ ବଞ୍ଚିବାର ଶକ୍ତି ଦେବ। ଆଜି ଆପଣ ତାଙ୍କୁ ଆତଙ୍କରୁ ରକ୍ଷା କରିବାର ସବୁଠୁ ବଡ଼ ପାଠ ଶିଖିଗଲେ। ପୁଅରେ, ଆଜି ପ୍ରଥମ ଥର ପାଇଁ ମୋତେ ଲାଗୁଛି ମୁଁ ମନ ଭରି ନିଶ୍ୱାସ ନେଇପାରୁଛି। ଶ୍ୱାସକ୍ରିୟାର ରୋଗ ହୁଏତ ସମ୍ପୂର୍ଣ୍ଣ ସୁସ୍ଥ ହୋଇନପାରେ, କିନ୍ତୁ ମନର ଭୟକୁ ନିଶ୍ଚୟ ଦୂର କରାଯାଇପାରିବ। ସଠିକ୍ ସେବା, ସ୍ନେହଭରା ହୃଦୟ ଏବଂ ସଠିକ୍ ଜ୍ଞାନ ଥିଲେ ଏକ ଦୁର୍ବଳ ଫୁସ୍ଫୁସ୍ ମଧ୍ୟ ଶାନ୍ତି ପାଇପାରେ। ଜୀବନ ଏମିତି ହିଁ ଚାଲେ, ପ୍ରତିଟି ନିଶ୍ୱାସରେ।